ଏଥର ଯେଉଁ ଅଲିମ୍ପିକ୍ସରେ ଆମର ପଦକ ସଂଖ୍ୟା 7ଟିରେ ପହଞ୍ଚି, ଯେଉଁଟାକି ଆମେ ଗୋଟେ ଗୋଲ୍ଡ ମେଡ଼ିଲ୍, 2ଟା ସିଲ୍ଭର ମେଡ଼ିଲ୍, ଆଉ 4ଟା ବ୍ରୋଞ୍ଜ ମେଡ଼ିଲ୍। ଆଉ ଗୋଲ୍ଡ ମେଡ଼ିଲ୍ ଯେ ନେଇଛନ୍ତି ସେ ଆମ ନିରଜ ଚୋପ୍ରା ଯିଏ ଅଛନ୍ତି ଆଥଲେଟିକ୍ସରେ ଇଣ୍ଡିଭିଜୁଆଲ ଜାଭେଲିନ୍ ଥ୍ରୋରେ, ସେ ଗୋଟେ ସ୍ମରଣୀୟ ଦିବସ ଗୋଟେ ହିଷ୍ଟ୍ରିକାଲ୍ କ୍ରିଏଟ୍ କରିଛନ୍ତି। ଆଉ ଦ୍ୟାଟ୍ ନିଶ୍ଚିତ ଭାବେ ସେ ଗୋଟେ ଏଇ ମେଡ଼ିଲ୍କୁ ଡେଡିକେଟ୍ କରିଛନ୍ତି, ଆମର ଲେଜେଣ୍ଡ ଆଥଲେଟ୍ ଥିଲେ ଯିଏକି ମିଲ୍ଖା ସିଂଙ୍କ ସ୍ୱପ୍ନ ପୂରଣ କରିଛନ୍ତି। ତାଙ୍କର ଇଚ୍ଛା ଥିଲା ଯେ ଗୋଲ୍ଡ ମେଡ଼ିଲ୍ ଗୋଟେ ଅଲିମ୍ପିକ୍ସ ଆସିଲେ ଆମର ନ୍ୟାସନାଲ୍ ଫ୍ଲାଗ୍ ଉପରୁ ଯାଉ, ନ୍ୟାସନାଲ୍ ଆନ୍ଥିମ୍ ବାଜୁ। ଦ୍ୟାଟ୍ 15 ଅଗଷ୍ଟ ପାଇଁ ଏଇଟା ଆମେ ବହୁତ ବଡ଼ ସମ୍ମାନ ଜାଗାରେ ଆମର ଆୱାର୍ଡ ପାଇଛୁ, ଦିଆର୍ଡ ପାଇଛୁ। ଆଉ ନିରଜ ବହୁତ ବହୁତ ଧନ୍ୟବାଦ, ସେ ଏମିତି ବଢ଼ିଆ ଏତେବେଳେ ଆମ ସମ୍ମାନ ଦେଇଛନ୍ତି। ଆଉ ନିଶ୍ଚୟ ଆମ ଗଭର୍ଣ୍ଣମେଣ୍ଟକୁ ବି ଥ୍ୟାଙ୍କ୍ସ ଦେବି ଯେ ନିରଜ ଚୋପ୍ରା ଯାଇ ଓଡ଼ିଶାରେ ଆସିଲେ, ଆମ ମୁଖ୍ୟମନ୍ତ୍ରୀ ସେ ନବୀନ ପଟ୍ଟନାୟକ ସାର୍ ତାଙ୍କୁ ସବୁ ଫ୍ୟାସିଲିଟି ଦେଇଥିଲେ, କୌଣସି ତାଙ୍କର ଅସୁବିଧା ହେଇନି। ଆଉ ଦ୍ୟାଟ୍ ଟୁ ହକି କଥା କହିବାକୁ ଗଲେ, ଆମ ପୁରୁଷ ହକି ଯେଉଁଟାକି 41 ବର୍ଷ ପରେ ଆମର ବ୍ରୋଞ୍ଜ ମେଡ଼ିଲ୍ ଆଣିଲେ, ଦ୍ୟାଟ୍ ଟୁ ଆମର ହକିରେ ଝିଅମାନେ ବି ନିରଜ ଟୁ ମେଡ଼ିଲ୍ 4th ପ୍ଲେସ୍ ଆଣିଲେ, ତଥାପି ଓଭରଅଲ୍ ବହୁତ ବଢ଼ିଆ ପର୍ଫର୍ମାନ୍ସ କରିଛନ୍ତି। ଆଉ ଆମର ଏମିତି ଗଭର୍ଣ୍ଣମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସପୋର୍ଟ କରିଥାନ୍ତୁ। ନିଶ୍ଚିତ ଆଗାମୀ ଯେଉଁ ଆସୁଛି ପ୍ୟାରିସରେ ଯେଉଁଟାକି 2024 ଅଛି ଅଲିମ୍ପିକ୍ସ, ଏବେଠୁ ଆମେ ତିଆରି କରିବା। ଆଉ ନିଶ୍ଚିତ ଏଥର ଯେଉଁ ପଦକ ସଂଖ୍ୟା 7 ଅଛି, ସବୁ ଅଲିମ୍ପିକ୍ସ ଯେପର୍ଯ୍ୟନ୍ତ ହେଇଛି ଏଇ ଅଲିମ୍ପିକ୍ସ ସବୁଠୁ ହାଏଷ୍ଟ ମେଡ଼ିଲ୍ ଅଛି। ଆଉ ଆଗାମୀ ଅଲିମ୍ପିକ୍ସରେ ଆମେ ବହୁତ ଭଲ କରିବା, ଏବେଠୁ ତିଆରି ଜାରି ରଖିଲେ ଆମେ ଆଗାମୀ ଅଲିମ୍ପିକ୍ସରେ ପଦକ ସଂଖ୍ୟା 7 ଆହୁରି ଅଧିକ ବଢ଼େଇ ପାରିବେ। ଆମ ଖେଳାଳିମାନେ ଯେଉଁ ଟୋକିଓ ଅଲିମ୍ପିକ୍ସ ଅନୁଭୂତ ନେଇଛନ୍ତି, ନିଶ୍ଚିତ ଶିଖି ମିଳିଥିବ ଯେ ଆମେ ଦେଶ ବି ଆମ ଆଗାମୀ ଅନୁଭବ ଆମେ କୌଣସି ଦେଶରୁ କମ୍ ନେ, ଆମେ ପରିଶ୍ରମ ଜାରି ରଖିଲେ ଆହୁରି ଆଗକୁ ଯାଉ। ମୁଁ ସେମାନଙ୍କୁ ୱିଶ୍ କରୁଛି ବହୁତ ଭଲ କରନ୍ତୁ, ଯେଉଁଟାକି ପ୍ୟାରିସ୍ ଅଲିମ୍ପିକ୍ସ 2024 ଆସୁଛି।